ପୁଣି ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଜୟପାଟଣା ସର୍ଗିଗୁଡ଼ା ପଞ୍ଚାୟତ ଡଙ୍ଗରିପଡ଼ା ନିକଟରେ କେନାଲ ଭୁଶୁଡ଼ି ପଡ଼ିଛି, ଫଳରେ ଅନେକ ଚାଷୀଙ୍କ ଫସଲ ନଷ୍ଟ ହେବାର ଆଶା କରାଯାଉଛି। ତେବେ ପୂର୍ବରୁ ଥିବା ଏକ ଗାତରେ ପାଣି ପଶିବା ସହ ଶେଷରେ ବଡ଼ ଗାତ ହୋଇ କେନାଲ ଭୁଶୁଡ଼ିଥିବା ଦେଖିବାକୁ ମିଳିଛି। ଏହି ଗାତର ମରାମତି ପାଇଁ ସ୍ଥାନୀୟ ଲୋକେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଏପରି ଅବହେଳା ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଞ୍ଚଳବାସୀ କହିଛନ୍ତି, ଯାହାଫଳରେ ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି କେନାଲର ରକ୍ଷଣାବେକ୍ଷଣ ହେଉଥିବା ବେଳେ କେନାଲ ବାରମ୍ବାର ଭୁଶୁଡ଼ିଯିବା ଘଟଣା କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି କରିଛି। ସ୍ଥାନୀୟ ପ୍ରଶାସନର କାର୍ଯ୍ୟ ଅବହେଳା ଯୋଗୁଁ କେନାଲ ଭାଙ୍ଗିଯାଇ ଗାଁର କେତେ ଘରକୁ ମଧ୍ୟ ପାଣି ପଶିଯିବା ସହ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କିଛିଦିନ ପୂର୍ବରୁ ମଧ୍ୟ ବାଗଡ଼ଠାରେ କେନାଲ ଭାଙ୍ଗି ଚାଷ ଜମିରେ ଜଳମଗ୍ନ ହୋଇଥିଲା। ଏପରି ବାରମ୍ବାର କେନାଲ ଭାଙ୍ଗିବା ଘଟଣା ସାଧାରଣରେ ଚାଷୀଙ୍କୁ କ୍ଷୁବ୍ଧ କରିଛି। କଳାହାଣ୍ଡିରୁ ଧର୍ମେନ୍ଦ୍ର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।